ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀ ବନେଇବି। ଏହି ତରକାରୀଟି ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଙ୍କଡ଼ା ତରକାରୀ ବନେଇବା ପାଇଁ ମୁଁ ଏଠି କିଛି କଙ୍କଡ଼ା ନେଇଛି। ଏହାକୁ ଆମେ ଭଲ ଭାବରେ ୱାଶ୍ କରିନେବା। ଏବେ ଗୋଟେ କଡ଼େଇରେ କିଛି ପାଣି ମୁଁ ଏଠି ଗରମ କରିନେଇଛି। ଏହି ପାଣିରେ ଆମେ ୱାଶ୍ କରି ରଖିଥିବା କଙ୍କଡ଼ା ଗୁଡ଼ିକ ଦେଇଦେବା ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। ଏହାଦ୍ୱାରା କଙ୍କଡ଼ାଟି ବାଛିବାକୁ ବହୁତ ଇଜି ହେବ। ଏଠି ଦେଖନ୍ତୁ କଙ୍କଡ଼ା ଗୁଡ଼ିକ ବଏଲ୍ ହୋଇଯାଇଛି, ଏହାର କଲର୍ ମଧ୍ୟ ଚେଞ୍ଜ ହୋଇଗଲା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ ଏବେ କଙ୍କଡ଼ା ଗୁଡ଼ିକ ବଛା ହୋଇଯାଇଛି। ଏବେ ଏଥିରେ ଲୁଣ ହଳଦୀ ଦେଇ ଏହାକୁ ମ୍ୟାରିନେଟ୍ କରିନେବା। ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ କରିନେବା। ଏଥିରେ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଦେଇ ଭଲ ଭାବରେ ଫ୍ରାଏ କରିବା ଆମେ ଏହାକୁ। ଏବେ କଙ୍କଡ଼ାଟି ଭଲ ଭାବରେ ଫ୍ରାଏ ହୋଇଯାଇଛି, ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିନେବା। ଏଠି ମୁଁ ମସଲା ବନେଇବା ପାଇଁ କିଛି ପିଆଜ, ରସୁଣ, ଅଦା, 1 ସ୍ପୁନ୍ ଜିରା, ଗୋଟେ ଡାଲଚିନି ଖଣ୍ଡ ଏବଂ କିଛି ଗୋଲମରିଚ ନେଇଛି। ଏଠି ଏଗୁଡ଼ିକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ପେଷ୍ଟ ରେଡ଼ି ହୋଇଗଲା। ଏବେ କିଛି ସୋରିଷ ତେଲ ଗରମ କରିନେବା ଏବଂ ଏଥିରେ ମୁଁ ଏଠି କାଟି ରଖିଥିବା ଟମାଟୋ ଦେଇଦେଇଛି, ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏଥିରେ ବାଟି ରଖିଥିବା ପେଷ୍ଟକୁ ଦେଇଦେବା, ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରି ଏହାକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ମସଲାଟି କଷି ହୋଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ପାଣିଟି ଫୁଟି ଆସିଲେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଫ୍ରାଏ କରି ରଖିଥିବା କଙ୍କଡ଼ା ଗୁଡ଼ିକୁ ଏଥିରେ ଦେଇଦେବା। ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ ତରକାରୀଟି ହୋଇଆସିଲାଣି, ଏବେ ଏଥିରେ ଗରମ ମସଲା ପାଉଡ଼ର ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ଗରମାଗରମ କଙ୍କଡ଼ା ତରକାରୀଟି ଏବେ ରେଡ଼ି ହୋଇଗଲା। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିନେବେ। ଧନ୍ୟବାଦ।